ସମସ୍ତ ଗଣତାନ୍ତ୍ରିକ ପରମ୍ପରାକୁ ଜଳାଞ୍ଜଳି ଦେଇ ବାଚସ୍ପତି ଯେଭଳି ଭାବରେ ଗୃହ ଚଳାଉଛନ୍ତି ସେଇଟା ନିନ୍ଦନୀୟ ଏବଂ ଗୋଟିଏ ଲୋକକୁ ପ୍ରୋଭୋକ୍ କରିକି ଆପଣ ଆମେ ହେଲୁ ରକ୍ତ ମାଂସ ଶରୀରର ଗୋଟେ ମଣିଷ ଆମେ ଏତେ ଅନ୍ୟାୟ ବିଧାନସଭାରେ ଚାଲୁଥିବ ଏବଂ ଆପଣ ଦେଖିଥିବେ ଯେ 10 ମିନିଟ୍ ଧରିକି ସ୍ତବ୍ଧ ହୋଇଗଲା ବିଧାନସଭା କେଉଁ କେଉଁଥିପାଇଁ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ ତାର ଉତ୍ତର ମଧ୍ୟ ବିଧାନସଭାରେ ବାଚସ୍ପତି ଦେଇପାରିଲେ ନାହିଁ ଯେତେବେଳେ ଗୃହର କଥା ଆଲୋଚନା ହେବ ଗୃହ ବିଭାଗର ଏବଂ ଯେତେବେଳେ ଖଣି କଥା ଆଲୋଚନା ହେବ ଏ ସରକାର କାହିଁକି ପଳାଇବା ପାଇଁ ଚାହାନ୍ତି ମୁଁ ବୁଝିପାରିନି ଆପଣ ଦେଖିଥିବେ ବିଗତ ଦିନରେ ପୁରୀ କଥା ଉଠିଥିଲା ଏବଂ ପୁରୀ ନେଇକରି ଆଲୋଚନା କରିବା ପାଇଁ ଯେତେବେଳେ ହୋଇଥିଲା ଗୋଟିଏ ମାସ ପୂର୍ବରୁ ବିଧାନସଭାକୁ ମୁଲତବୀ କରାଗଲା ଏବଂ ଆଜି ଯେତେବେଳେ ଖଣି ପ୍ରସଙ୍ଗ ଆସିଲା ଖଣି ପ୍ରସଙ୍ଗକୁ କେଉଁ ଧାରାରେ ସେ ରିଜେକ୍ଟ କଲେ ଏବଂ କେଉଁଥିପାଇଁ ରିଜେକ୍ଟ କଲେ ଯେଉଁ କାରଣ ଦେଉଛନ୍ତି ଏଇଟା ଅତୀତ ବୋଲି ଖଣି ରାଜନୀତିକୁ ପ୍ରଭାବିତ କରୁଛି ମିନ୍ସ ଏଇଟା ହେଲା ଆମର ପ୍ରେଜେଣ୍ଟ ଟେନ୍ସରେ ଆସୁଛି ବର୍ତ୍ତମାନ କାଳରେ ଆସୁଛି ଏବଂ ସେଇଟା କ'ଣ ପାଇଁ ଗ୍ରହଣ କରୁନାହାନ୍ତି କ'ଣ ଆଲୋଚନା ହେଇଥିଲେ କ'ଣ କ୍ଷତି ହୋଇଯାଇଥାନ୍ତା ଆମେ ବୁଝିପାରିଲୁ ନାହିଁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣେ ସଦସ୍ୟ ତାଙ୍କୁ ଆଇନ ବିଷୟ ନେଇକରି କହିବା ପାଇଁ ଗଲେ ଏବଂ ଯେତେବେଳେ ବାଚସ୍ପତି ଚୁପଚାପ ରହିଲେ ମୁକ ବଧିର ଭଳିଆ ରହିଲେ ବିଧାନସଭା ସ୍ତବ୍ଧ ହୋଇଗଲା ସେ ସମୟରେ ସେ ଜଣେ କବି ଗୋଟେ କବିତା ଆଦୃତ କଲେ ଅନ୍ଧ ଦେଶକୁ ବୋଲି ଏ ଅନ୍ଧ ଦେଶକୁ ବୋଲି ଦର୍ପଣ ବିକି ତାର ପ୍ରତିଉତ୍ତରରେ ବାଚସ୍ପତି କହିଲେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକିରି ହେବ କି ଗାଈ କାହାକୁ କହିଲେ ଏଥିରେ ସୁକ୍ରି କିଏ ଆଉ କିଏ ମନ୍ଦାକିନୀ ରଜ ଲଗେଇଛି ଯେଉଁ କଥାଗୁଡ଼ାକ ବାଚସ୍ପତି ବି ତାଙ୍କ ମୁହଁରେ କହିବା କଥା ନୁହେଁ ଯେଉଁଟା MLA ମାନଙ୍କୁ ପ୍ରୋଭୋକ୍ କରିଥିଲା ତାର ପୂର୍ବରେ ମୋହନ ମାଝୀ ଯେତେବେଳେ ଉଠାଇଥିଲେ ଯେ କେଉଁ କାରଣରୁ ଆଜି ଆଲୋଚନା ହେଲା ନାହିଁ ଏବଂ ମୁଁ ପ୍ରତିବାଦରେ ଛିଡ଼ା ହେଇକି ରହିବି ସେଇଟା ବି ତାଙ୍କୁ ଡିସ୍ପୋଜାଲ୍ କଲେ ନାହିଁ ତାର ସମାଧାନ କରିବା ପାଇଁ ଚାହିଁଲେ ଆପଣ ଜାଣିଥିବେ ଯେ ଧାନ ସଂଗ୍ରହକୁ ନେଇକିନା ବିଧାନସଭା ବହୁତ ଦିନରେ ଗରମ ରହିଲା କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଉଠିଲା କି ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆଜି ଧାନ ଉଠିଲା ନାହିଁ ଆଜି କ'ଣ ଅବସ୍ଥା ହେବ ଆପଣ ନିଜେ ଭାବନ୍ତୁ ଏତେ ପରି ଯଦି ଆପଣ ମାନେ ପ୍ରକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟକୁ ଯିବେ ତାହେଲେ ଲୋକମାନଙ୍କର କଥା ଆପଣ ସେଠି ନିଜେ ଦେଖିପାରିବେ କି ଆପଣମାନଙ୍କର ପ୍ରତିନିଧିମାନଙ୍କର ଦେଖିପାରିବେ ଯଦି ବିଧାନସଭା ଅଛି କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ କୌଣସି ତର୍କ କି କୌଣସି ଯଦି ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଉତ୍ତରର କୌଣସି ତଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନାହିଁ ତ ଏମିତି ବିଧାନସଭାର ଆବଶ୍ୟକତା କ'ଣ ଅଛି